ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ପୁଣି ଥରେ ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୋ ଚ୍ୟାନେଲ୍ ସ୍ୱର୍ଣ୍ଣର ମୋଟିଭେସନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଘରଟିଏ ତିଆରି କରିବା ସମୟରେ ବାସ୍ତୁ ଉପରେ ଧ୍ୟାନ ଦେଇ ଘରଟିଏ ବନାଇଥାନ୍ତି। ତଥାପି କିଛି ନା କିଛି ବାସ୍ତୁଦୋଷ ରହିଯାଇଥାଏ। ଯଦି ଭଡ଼ା ଘରେ ରହୁଥାନ୍ତି କିମ୍ବା ନିଜ ଘରେ ବାସ୍ତୁଦୋଷର ଅନୁଭବ କରୁଥାନ୍ତି କିମ୍ବା ବାସ୍ତୁ ଅନୁସାରେ ଆପଣଙ୍କ ଘର ବନାଇ ନାହାନ୍ତି, ତେବେ ଆସନ୍ତୁ ଜାଣିନେବା ବାସ୍ତୁଦୋଷର କିଛି ସଂକେତ ଏବଂ ତାହାର ପ୍ରତିକାର ମଧ୍ୟ। ଘରେ ଯଦି ବାସ୍ତୁଦୋଷ ଥାଏ, ତାହେଲେ ଘରେ କଳି ଝଗଡ଼ା ତଥା ଅଶାନ୍ତି ଲାଗି ରହିଥାଏ। ପରିବାରରେ ସବୁବେଳେ କାହାର ନା କାହାର ଦେହ ଖରାପ ହୁଏ। କେତେବେଳେ ମଧ୍ୟ ମନ ପ୍ରଫୁଲ୍ଲିତ ନ ରହିବା ଏବଂ ମନ ଭଲ ନ ରହିବା ବାସ୍ତୁଦୋଷର ଏକ କାରଣ ମଧ୍ୟ ହୋଇପାରେ। ଅକାରଣରେ ଧନହାନି ହେବା ଏବଂ ଟଙ୍କା ସଞ୍ଚୟ ନ କରିପାରିବା ଏକ ବାସ୍ତୁଦୋଷର ଅନ୍ୟ ଏକ କାରଣ। ବାରମ୍ବାର ଖରାପ ଲୋକଙ୍କ ସଙ୍ଗ ମଧ୍ୟ ଏକ ବାସ୍ତୁଦୋଷର କାରଣ। ନୂଆ କାର୍ଯ୍ୟ ଆରମ୍ଭ କରିବା ସମୟରେ ବିଘ୍ନ ଦେଖାଦେବା ତଥା ନିଜର ଯେକୌଣସି କାର୍ଯ୍ୟ କିମ୍ବା କୌଣସି ଯୋଜନାରେ ସଫଳ ନ ହେବା, ଏହା ମଧ୍ୟ ଗୋଟିଏ ବାସ୍ତୁଦୋଷର କାରଣ ହୋଇପାରେ। ପାରିବାରିକ ବାତାବରଣ ସବୁବେଳେ ଚିନ୍ତାମୟ ଓ ଅଶାନ୍ତ ରହିବା, ପିଲାଙ୍କ ପାଠପଢ଼ାରେ ମନ ନ ଲାଗିବା, ପରୀକ୍ଷାରେ ବାରମ୍ବାର ଅସଫଳ ହେବା କିମ୍ବା ଇଣ୍ଟରଭ୍ୟୁରେ ଅସଫଳ ହେବା, ଏହା ମଧ୍ୟ ବାସ୍ତୁଦୋଷର ସଂକେତ। ବାସ୍ତୁଦୋଷ କାରଣରୁ ଅନିଦ୍ରା, ବାୟୁ ରୋଗ, ମୁଣ୍ଡ ବୁଲାଇବା, ଘରଣୀ ରୋଗୀ ରହିବା, ଆଣ୍ଠୁଗଣ୍ଠି ବିନ୍ଧା ଭଳି କେତେକ ରୋଗ ମଧ୍ୟ ଦେଖାଦେଇଥାଏ। ଘରେ ଯେକୌଣସି ପ୍ରକାରର ବାସ୍ତୁଦୋଷ ଥିଲେ ମଧ୍ୟ ଘରର ମୁଖ୍ୟ ଦ୍ୱାରରେ ସିନ୍ଦୁରରେ କିଛି ଘିଅ ମିଶାଇ ସ୍ୱସ୍ତିକ ଚିହ୍ନ ବନାନ୍ତୁ, ତା ସହିତ ଶୁଭ ଲାଭ ଲେଖନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ସହିତ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ବାସ୍ତୁଦୋଷ ନିବାରଣ ପାଇଁ ଘରେ କେତେକ ଗଛ ଲଗାଇବା ଶୁଭ ବିବେଚନା କରାଯାଇଥାଏ, ଯାହା ଘରେ ରହିବା ଦ୍ୱାରା ଘରେ ସକାରାତ୍ମକତା ଆସିଥାଏ, ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରିନଥାଏ। କେତେକ ଗଛ ନିଜର ଭାଗ୍ୟ ମଧ୍ୟ ବଦଳାଇ ଦେଇଥାଏ। ଘର ଅଗଣାରେ ସବୁଜ ବନି ରହିବା ଫଳରେ ଗଛଗୁଡ଼ିକୁ ଦେଖି ମନ ପ୍ରଫୁଲ୍ଲିତ ରହିଥାଏ। ଘରର ଆର୍ଥିକ ସମସ୍ୟା ସହିତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଥାଏ। ବମ୍ବୋ ପ୍ଲାଣ୍ଟ, ମନି ପ୍ଲାଣ୍ଟ, ତୁଳସୀ, ଆଲୋଭେରା, ବାନାନା ଟ୍ରି, ମ୍ୟାରିଗୋଲ୍ଡ ଭଳି କେତେକ ଗଛ ଘରର ନକାରାତ୍ମକ ଶକ୍ତି ଦୂର କରି ସକାରାତ୍ମକ ଶକ୍ତି ଆଣିଥାଏ। ଘରେ ହଳଦିଆ, ଗୋଲାପୀ, ହାଲକା ରଙ୍ଗର ବ୍ୟବହାର କରନ୍ତୁ। ଦକ୍ଷିଣ ଦିଗରେ ସବୁବେଳେ ଆଲମିରା, ଫ୍ରିଜ୍ ଭଳି ଭାରୀ ସାମାନ ରଖନ୍ତୁ। ଯଦି ଘରର ମୁଖ୍ୟ ଦ୍ୱାର ଦକ୍ଷିଣମୁଖୀ ଅଛି, ତାହେଲେ ମୁଖ୍ୟ ଦ୍ୱାର ଉପରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ପୂର୍ବମୁଖୀ ଘରର ସର୍ବଦା ଭଲ ହୋଇଥାଏ। ଯଦି ଆପଣଙ୍କର ରୋଷେଇ ଘର ଆଗ୍ନେୟ କୋଣରେ ଅଛି, ତାହେଲେ ଠିକ୍। ଯଦି ଆଗ୍ନେୟ କୋଣରେ ନାହିଁ, ତେବେ କିଚେନ୍ ରୁମ୍ର ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣରେ ସିନ୍ଦୁର ଗଣେଶଙ୍କର ଫଟୋ ଲଗାନ୍ତୁ କିମ୍ବା ଯଜ୍ଞ କରି ଋଷି ମୁନିଙ୍କର ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କର ବାଥରୁମ୍ ଆଉ ଟଏଲେଟ୍ ଏକା ସାଙ୍ଗରେ ଅର୍ଥାତ୍ ମିଶିକରି ଅଛି, ତେବେ ଏହା ମଧ୍ୟ ବହୁତ ବଡ଼ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଏଥିପାଇଁ ଆପଣ ତାହାକୁ ସବୁବେଳେ ସଫା ରଖନ୍ତୁ। ଗୋଟିଏ ନୀଳ ରଙ୍ଗର ବାଲ୍ଟି ଏବଂ ମଗ୍ ବାଥରୁମ୍ରେ ବ୍ୟବହାର କରନ୍ତୁ ଏବଂ କିଛି ଲୁଣ ଗୋଟିଏ ପାତ୍ରରେ ନେଇ ଟଏଲେଟ୍ର କୌଣସି ଏକ କୋଣରେ ରଖିଦିଅନ୍ତୁ। ଯଦି ଆପଣଙ୍କର ଶୌଚାଳୟ ଐଶାନ୍ୟ କୋଣରେ ଅଛି, ତେବେ ଏହାଦ୍ୱାରା ଆପଣଙ୍କର ବହୁତ ଧନହାନି ଆଉ ଅଶାନ୍ତିର କାରଣ ବନିଯିବ। ଏହାର ଉପଚାର ପାଇଁ ଆପଣଙ୍କୁ ଶିକାର କରୁଥିବା ସିଂହର ଚିତ୍ର ଆପଣଙ୍କର ଶୌଚାଳୟ ଆଗରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା କିଛିଟା ସୁଫଳ ମିଳିବ। ଶୋଇବା ଘର ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଉତ୍ତର ଦିଗରେ ରହିଲେ ମଧ୍ୟ ଚଳିବ। କିନ୍ତୁ ଯଦି ଆପଣଙ୍କର ଶୟନ କକ୍ଷ ବା ଶୋଇବା ଘର ଅଗ୍ନି କୋଣରେ ଅଛି, ତେବେ ପୂର୍ବ ଦିଗର ମଧ୍ୟ ଭାଗରେ ଶାନ୍ତ ସମୁଦ୍ରର ଚିତ୍ରଟିଏ ଲଗାଇ ଦିଅନ୍ତୁ। ଶୋଇବା ସମୟରେ ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଭଲ ହୋଇଥାଏ। ଆପଣଙ୍କ ଘରର ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣରେ ଯଦି କୌଣସି ପ୍ରକାରର ବାସ୍ତୁଦୋଷ ଅଛି, ତାହେଲେ ସେହି କୋଣକୁ ଖାଲି କରି ସେହି କୋଣରେ ପିତ୍ତଳ ଢାଳରେ ପାଣି ଭରି ରଖନ୍ତୁ। କିମ୍ବା ତୁଳସୀ ଗଛଟିଏ ଗାମଲାରେ ଲଗାଇ ସେହି ସ୍ଥାନରେ ରଖିଦିଅନ୍ତୁ। ହଁ, ପିତ୍ତଳ ବାସନର ପାଣି ସବୁଦିନ ବଦଳାଇବା ଉଚିତ। ଶେଷରେ ଘରର ବାସ୍ତୁଦୋଷ ଦୂର କରିବା ପାଇଁ ସମୟ ସମୟରେ ରାମଚରିତ ରାମାୟଣର ପାଠ ବା ସୁନ୍ଦରାକାଣ୍ଡର ପାଠ କରାଇବା ଉଚିତ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ଉପଯୋଗୀ ହୋଇପାରିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲ୍ ସ୍ୱର୍ଣ୍ଣର ମୋଟିଭେସନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।